ଶେଷରେ ବହୁତ ଡେପୁଟି କଲେକ୍ଟର ଶରତ ବାଗ ଆଜି ଗିରଫ ହୋଇକରି କୋର୍ଟ ଚାଲାଣ ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କ ସ୍ତ୍ରୀ, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଶରତ ବାଗ ଆପଣଙ୍କୁ ନିର୍ଯାତନା ଦେଉଥିବାର ଗୋଟେ ଅଭିଯୋଗ କରିଥିଲେ ଏବଂ ବିଟିଏମ୍ ଫାଣ୍ଡିରେ ଅଭିଯୋଗ କଲା ପରେ ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, କ'ଣ କହିବେ? ସାର୍, ମୁଁ ତ ସେ ଯେ ପୋଷ୍ଟରେ ସେ ଅଛନ୍ତି ମୁଁ ଭାବିନଥିଲି ମୋତେ ନ୍ୟାୟ ମିଳିବ ବୋଲିକରି। ମିଡ଼ିଆ ଭାଇମାନଙ୍କୁ ସହାୟତାରେ ଆଉ ଏସ୍ପି ସାର୍ଙ୍କୁ ସହାୟତାରେ ମୋତେ ଯାହା ନ୍ୟାୟଟା ମିଳି ପାରିଛି ସେଥିପାଇଁ ମୁଁ ବହୁତ ମାନେ ଖୁସି ଅଛି ତାଙ୍କ ଇଏରେ। ଆଉ ଯା ହଉ, ସେ ଲାଷ୍ଟରେ ସେ ଆରେଷ୍ଟ ହୋଇଛନ୍ତି, ସେଇଟା ମୁଁ ବହୁତ ଦିନ ବହୁତ ବର୍ଷ ଧରି ମୁଁ ଇଏ କରୁଥିଲି, ସେଇଟା ଆଜି ପୁରା ହେଲା। ମୁଁ ଯା ହଉ, ସେ ଆଇସି ମ୍ୟାଡ଼ାମ୍କୁ ଆଉ ଆମ ଆୟୋ ମ୍ୟାଡ଼ାମ୍କୁ ଆଉ ଏସ୍ପି ସାର୍ଙ୍କୁ ବିଶେଷ ଧନ୍ୟବାଦ ଦେବି, ଆଉ ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ଯେତେ ବି ମିଡ଼ିଆ ଭାଇମାନେ ଅଛନ୍ତି ମୁଁ ତାଙ୍କୁ ହୃଦୟରୁ ଥ୍ୟାଙ୍କ ୟୁ କହିବାକୁ ଚାହୁଁଛି। ସେମାନେ ବହୁତ ମୋତେ କୋପରେଟ୍ କରିଛନ୍ତି ସତ୍ୟଟାକୁ ବାହାର କରିବା ପାଇଁ, ମୁଁ ସେଥିପାଇଁ ବହୁତ ତାଙ୍କୁ ଥ୍ୟାଙ୍କଫୁଲ୍ ଅଛି। ଆଉ ମୁଁ ତାଙ୍କୁ ଗୋଟେ ସର୍ତ୍ତରେ ମୁଁ ମାସକୁ ତାଙ୍କୁ ଟାଇମ୍ ଦେଇଛି, ଯାହା ବି ଡ୍ୟୁଜ୍ ଅଛି ସବୁ, ଆଉ ମୋ ଛୁଆମାନଙ୍କୁ ପାଠପଢ଼ା ଆଉ ମୋର ଯାହା ବି ଖର୍ଚ୍ଚା ସେ ସବୁ ସେ ବାଉଣ୍ଡ କରିବ। ମାସେ ଭିତରେ ସେ ନିଜକୁ ପ୍ରୁଫ୍ କରିବ କି ସେ ସୁଧୁରିଛନ୍ ବୋଲିକରି, ତାହେଲେ ମୁଁ କେସ୍ଟାକୁ ଇଏ କରିବି, ନହେଲେ ସେ କେସ୍ଟା ପୁଣି ଚାଲିବ। ବର୍ତ୍ତମାନ ଆଜି ଷ୍ଟାଟସ୍ଟା କ'ଣ ଅଛି ତାଙ୍କୁ, କ'ଣ ଆଜି କଣ୍ଡିସନାଲ୍ ବେଲ୍ ଦିଆଯାଉଛି? ହଁ, କଣ୍ଡିସନାଲ୍ ବେଲ୍ଟା ସେଇଟା ମୋ ଉପରେ ଅଛି, ମୋତେ ଇଏ କନ୍ଭିନ୍ସ କରାଯାଉଛି ସେମାନେ, କିନ୍ତୁ ମୁଁ ଦେଖୁଛି କ'ଣ ହେବ। ମୁଁ ତାଙ୍କୁ କହିଛି ମୋର ଯାହା ଯାହା କଣ୍ଡିସନ୍ ଅଛି ତାହା ମୁଁ ତାଙ୍କୁ ଜଣେଇଛି ସବୁ, ସେଇଟା ଷ୍ଟାମ୍ପ ପେପର୍ ଆସିବା ପରେ ମୁଁ ସେଇଟା ପଢ଼ିବି, ପଢ଼ିବି ଯଦି ମୋତେ ଲାଗିବ କି ହଁ ସେଇଟା ଠିକ୍ ଅଛି ମୋ ପାଇଁ, ମୋ ଝିଅମାନଙ୍କ ପାଇଁ ଯଦି ସେଇଟା ଠିକ୍ ଅଛି, ମୋ ଭବିଷ୍ୟତ ପାଇଁ ଦେଖିବି ଯଦି ଠିକ୍ ମୋତେ ଲାଗିବ, ତାହେଲେ ମୁଁ ସେଇଟାକୁ ପ୍ରୋସିଡ୍ କରିବି ଆଗେ, ନହେଲେ ମୁଁ ବ୍ୟାକ୍ କରିଯିବି। ତ ଆପଣ ଯେହେତୁ ଆପଣ ତିନିଟି ଝିଅ ଅଛନ୍ତି, ତ ଆପଣ କ'ଣ ଚାହୁଁ, ଯେହେତୁ ଆପଣ ସ୍ୱାମୀ ଆପଣଙ୍କୁ ଚାପ ପକାଉଛନ୍ତି ଡିଭୋର୍ସ ପାଇଁ, ଆପଣ ଚାହୁଁନାହାନ୍ତି ଡିଭୋର୍ସ ପାଇଁ, ତ ବର୍ତ୍ତମାନ ଆପଣ ଫେର୍ ମିଳାମିଶା ପାଇଁ ଆପଣ ଉଦ୍ୟମ କରୁଛନ୍ତି କି? ଆଜ୍ଞା, ମୁଁ ନିହାତି ମୁଁ ଆପଣଙ୍କୁ କହିଥିଲି କି ମୁଁ ଯେହେତୁ ତାଙ୍କୁ ମ୍ୟାରେଜ୍ କରିଛି, ଯେହେତୁ ତାଙ୍କ ପାଖରେ ତିନିଟା ଝିଅ ଅଛି, ମୁଁ ଯଦି ଝିଅ ନ ଜାଣିଥା ମୁଁ ଏତେ ଭାବିବାର ମୋର ଥିଲାନି, ଯେହେତୁ ମୁଁ ତିନିଟା ଝିଅ ଅଛି ଆଉ ସେଥିପାଇଁ ମୁଁ ମୋ ଘରଟାକୁ ସଂସାରଟାକୁ ଭାଙ୍ଗିବାକୁ ଚାହୁଁନି। ତାଙ୍କ ଘର ଲୋକମାନେ ବହୁତ ଚାହୁଁଥିଲେ ଡିଭୋର୍ସଟା କରାଇବା ପାଇଁ, କିନ୍ତୁ ଭଗବାନ ଅଛନ୍ତି ଉପରେ ଆଉ ଆପଣ ଭାଇମାନେ ଅଛନ୍ତି, ଯେହେତୁ ମୁଁ ଆଜି ନ୍ୟାୟଟା ପାଇପାରୁଛି, ସେଥିର୍ଲାଗି ମୁଁ ମାନେ କ'ଣ କହିବି, ମୁଁ ଚାହୁଁନି ତାଙ୍କୁ କି ସେ ମୋତେ ଡିଭୋର୍ସ ଦେଉ କି ମୁଁ ଛଡ଼ା ହେଉ, କିନ୍ତୁ ମୋର ଝିଅମାନେ ଭାସିଯିବେ, ସେଥିପାଇଁ ମୁଁ ତାକୁ ଆଜି ଗୋଟେ ଚାନ୍ସଟେ ଦେଉଛି। ମୁଁ ମାସେ କରି ତାଙ୍କୁ ଟାଇମ୍ ଦେଉଛି, ସେ ସୁଧୁରି ଯାଉ, ସୁଧୁରି କରି ଭଲ ହେଇକରି ସେ ଆସନ୍ତୁ ମୋ ପାଖକୁ ଫେରି ଆସନ୍ତୁ, ମୁଁ ସେଇଆ ଚାହୁଁଛି। ଶେଷରେ କୁହନ୍ତୁ ମ୍ୟାଡ଼ାମ, ଯେ ଭାରତୀୟ ଆଇନ ବ୍ୟବସ୍ଥା ଉପରେ ଆପଣ କେତେ ବର୍ତ୍ତମାନ ଭରସା ଆପଣଙ୍କର ଅଛି ବର୍ତ୍ତମାନ? ଆଗେ ଯାହା ମୋର ସାଙ୍ଗେ ଟାଉନ୍ ପିଏସ୍ କଲେ ମୋର ପ୍ରିଭିୟସ୍ କେସ୍ ଉପରେ ମୋତେ ଯାହା ମୋତେ କରିଛନ୍ତି ଟାଉନ୍ ପୋଲିସ୍ ଷ୍ଟେସନ୍ରେ ମୋତେ ହଇରାଣ କରିଛନ୍ତି ଆଇସି ମ୍ୟାଡ଼ାମ୍, ତାପରେ ତ ମୋର ନ୍ୟାୟ ପ୍ରତି ଟିକେ ବି ମୋର ବିଶ୍ୱାସ ଥିଲାନି। ମୋ ଯାହା ମୁଁ ଶୁଣିବାକୁ ପାଇଥିଲି ଯାହା ବି ସେଇଟା ମୋ ପାଖେ ଅଛି, ଆଜ୍ ଏ ପ୍ରୁଫ୍ ଅଛି ଆଇସି ମ୍ୟାଡ଼ାମ୍ ମୋର ସାଙ୍ଗେ କ'ଣ କରିଛନ୍ତି। ମୁଁ ଖାଲି ମ୍ୟାଡ଼ାମ୍ଙ୍କୁ କହିବି, ସିଏ ବି ଗୋଟେ ନାରୀ, ସେ ଗୋଟେ ଲେଡ଼ିଜ୍ ହୋଇକରି ସେ ଯଦି ମୋର କଷ୍ଟଟା ବୁଝିପାରିଲେନି ଆଉ ତାଙ୍କର ସେ ନିଜେ ହିସାବରେ ସେ କଲେ, ସେଥିପାଇଁ ମୁଁ ତାଙ୍କୁ ଆଉ କିଛି କହିବାର ଲାଗି ମୋର କିଛି ଶବ୍ଦ ନାହିଁ। ସେ ଯାହା କରିଛନ୍ତି ତାଙ୍କ ହିସାବରେ ତାଙ୍କୁ ଲାଗୁଥିବ ସେ ଠିକ୍ କରିଛନ୍ତି, କିନ୍ତୁ ଆଉ ଗୋଟେ ବି ନାରୀ ସେ ଆଇସି ଆଜି ସେ ଆଜି ମୋ ସାଥ୍ ଦେଇଛନ୍ତି, ସେ ମ୍ୟାଡ଼ାମ୍ ସୁଜମା ମହାନ୍ତି ମ୍ୟାଡ଼ାମ୍ ମୋତେ ଆଜି ଯାହା ସପୋର୍ଟ କରିଛନ୍ତି, ଆମର ଆୟ ମ୍ୟାଡ଼ାମ୍ ଆମକୁ ଯାହା ସପୋର୍ଟ, ମୋ ନ୍ୟାୟପତି ଏବେ ମୋତେ ଲାଗୁଛି ଯେ ହଁ ଦେଶରେ କାନୁନ ବୋଲିକରି ବ୍ୟବସ୍ଥାଟେ ଅଛି, ଆଉ ଏସ୍ପି ସାର୍ ଯାହା କରିଛନ୍ତି ମୁଁ ତାଙ୍କୁ ସବୁବେଳେ ମୁଁ ତାଙ୍କର ଆଗେ ଗ୍ରେଟଫୁଲ୍ ରହିବି, ତାଙ୍କୁ ମୁଁ ବିଶେଷ ଭାବେ ଥ୍ୟାଙ୍କ ୟୁ କହିବି, ଆଉ ମୋ ମିଡ଼ିଆ ଭାଇମାନେ ସେ ବହୁତ ହେଲ୍ପ କରିଛନ୍ତି ମୋତେ। ନିଶ୍ଚିତ ଭାବେ ଏ ଥିଲେ ଶରତ ବାଙ୍କର ତାଙ୍କ ସ୍ତ୍ରୀ, ତାଙ୍କର ବର୍ତ୍ତମାନ ଆଇନ ପ୍ରତି ତାଙ୍କର ଭରସା ଅତୁଟ ରହିଥିବା ସେ କହିଛନ୍ତି, ଏବଂ ସେ ଆଶା କରିଛନ୍ତି ଯେ ତାଙ୍କ ସ୍ୱାମୀ ଭିତରେ ଯେଉଁ କଲହ ଅଛି ଆଲୋଚନା ଆପୋଷ ଆଲୋଚନା ମଧ୍ୟରେ ସମାଧାନ ହେବ ବୋଲି ଏବେ ବି ସେ ଆଶା ବାନ୍ଧି ରହିଛନ୍ତି। ଝାରସୁଡ଼ା କୋର୍ଟ ପରିସରରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।